ମ୍ୟାଡାମ ଯୋଉଟା କହିଲେ ମହାରାଷ୍ଟ୍ର ସିଏ ନିଶ୍ଚିତ ଭାବେ ଟେଷ୍ଟିଂ କରୁଥିବେ ଆଉ ଯୋଉ ସିମ୍ପଟମ ସିମ୍ପଟମାଟିକ ନେଇକିରି ଆସୁଛନ୍ତି ଯୋଉ ପେସେଣ୍ଟସ୍ ଫିବର ହଉ ଫ୍ଲୁ ଲାଇକ୍ ସିମ୍ପଟମ ହଉ କିମ୍ବା ଅନ୍ୟ ପ୍ରକାର ଯେତେ କୋଭିଡ ସିମ୍ପଟମ୍ସ ଦେଖଉଛି ସେଇଥିରେ ନିଶ୍ଚିତ ସରକାର ସଜାଗ ହୋଇକିରି ଟେଷ୍ଟିଂ କରୁଥିବେ ଯୋଉଥିରେ କି ତାଙ୍କର ପଜିଟିଭିଟା ବେଶୀ ଆସୁଛି କିନ୍ତୁ ଦେଖଉଛନ୍ତି କ'ଣ ଯୋଉଟା ଆପଣ କହିଲେ ଡେଥ ରେଟ୍ଟା ବହୁତ କମ୍ 14,000 ଆପଣ ଦେଖନ୍ତୁ 50-55 ଭିତରେ ହୁଏତ ସେଇଟା ବି ଲୁଚେଇ ଥାଇପାରନ୍ତି ଯୋଉଥିରେ କି ଲୁଚେଇବା ଫଳରେ ଲୋକଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ଯେ ଆମର ତ ଏତେ ସଂକ୍ରମଣ ସିନା ଅଧିକା ହଉଛି ଲୋକ ତ ମରୁନାହାନ୍ତି ଆମେ କ'ଣ ବି ପିନ୍ଧିବା ସେଥିରେ ସେଇ ଜିନିଷଟା ବି ଗୋଟେ ରହୁଛି ଲୋକଙ୍କୁ ମେସେଜ ଯିବା ଦରକାର ଯେ ଇଏ ଭେରି ଡେଞ୍ଜରସ୍ ଇଏ ଆମ ଦେହରୁ ଛାଡ଼ିବ ନାହିଁ କି ଆମ ଦେଶରୁ ଯିବ ନାହିଁ କି ଆମ ଷ୍ଟେଟରୁ ଯିବ ନାହିଁ।